ନମସ୍କାର ଦର୍ଶକ ବନ୍ଧୁ, ଫେର ଗୋଟେ ହେଲା ବଡ଼ ଘୋଷଣା। ସରକାରଙ୍କ ପିଏମ୍ କିଷାନ ଯୋଜନାର ବହୁତ ବଡ଼ ଅପଡ଼େଟ୍, ଚାଲୁନ୍ ଜାନ୍ମା। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର ସୁବିଧା ପାଇଛନ୍ତି। ଏହି ଉଚ୍ଚ ଲିବାସୀ ଯୋଜନା ସୁବିଧା ପାଇଛନ୍ତି ଅନୁଯାୟୀ, ସରକାର ଦେଶର କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଆର୍ଥିକ ସହାୟତା ପ୍ରତିବର୍ଷ ତିନୋଟି କିସ୍ତି ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ପିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ କିସ୍ତି ଅନୁଯାୟୀ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଥାଏ। ନିକଟରେ ଫେବୃଆରୀ 28ରେ ଦେଶ ସରକାର ପିଏମ୍ କିଷାନ ଯୋଜନା 16ତମ କିସ୍ତି ପ୍ରକାଶ କରିଥିଲେ। କିସ୍ତି ରିଲିଜ୍ ପରେ କୋଟି କୋଟି କୃଷକଙ୍କ ବହୁତ ଖୁସି ଅଛନ୍ତି। ଏଥିସହିତ ଦେଶର ଅନେକ କୃଷକଙ୍କ ପ୍ରଶ୍ନ ହେଉଛି, ଅନ୍ୟମାନଙ୍କ ଜମିରେ ଚାଷ କରୁଥିବା କୃଷକମାନେ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଲାଭ ପାଇବେ କି? ଯଦି ଆପଣ ଏହି ସ୍କିମ୍ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ଚାହାନ୍ତି, ତେବେ ଏହି ଆର୍ଟିକିଲକୁ ବିସ୍ତୃତ ଭାବରେ ପଢ଼ନ୍ତୁ। ଏହି ଯୋଜନାରେ କେବଳ ଏହିମାନେ ଉପକୃତ ହେବେ, ଯେଉଁ କୃଷକମାନଙ୍କ ନାଁରେ ଜମି ଅଛି। ଅନ୍ୟମାନେ ଏହି ଯୋଜନାର ଲାଭ କରିପାରିବେ ନାହିଁ। ଯଦି ଜଣେ କୃଷକ ଅନ୍ୟମାନଙ୍କ ଜମିରେ ଚାଷ କରନ୍ତି କିମ୍ବା କରୁଛନ୍ତି, କିମ୍ବା ସେ ଲିଜ୍ ସମୟରେ ଜମିରେ ଚାଷ କରୁଛନ୍ତି, ସେ ପିଏମ୍ କିଷାନ ଯୋଜନାର ଲାଭ ପାଇବେ ନାହିଁ। ଏଥିସହିତ ସେହି କୃଷକମାନଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ, ଯେଉଁମାନେ ପିତାମାତାଙ୍କ ଜମିରେ ଚାଷ କରୁଛନ୍ତି। ଦେଶର ଅନେକ କୃଷକ ଭୁଲ ଭାବରେ ଭାରତ ସରକାରଙ୍କ ଏହି ଯୋଜନାକୁ ସୁଯୋଗ ନେଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ପିଏମ୍ କିଷାନ ଯୋଜନା ଅଧୀନରେ ଜମି ରେକର୍ଡ଼ ଯାଞ୍ଚ ଏବଂ ଇ-କେୱାଇସି କରିବା ପାଇଁ ଆବଶ୍ୟକ କରିଛନ୍ତି। ଯଦି ତୁମେ ଏହି ଦୁଇଟି କାର୍ଯ୍ୟ ସମାପ୍ତ ନ କର, ତେବେ ତୁମେ ଏହି ଯୋଜନାର ଲାଭ ପାଇବ ନାହିଁ।